ଆଜି ହେଉଛି ପବିତ୍ର ରଙ୍ଗର ପର୍ବ ହୋଲି, ବସନ୍ତର ପର୍ବ ହୋଲି, ସ୍ନେହ ହୋଲି। ପ୍ରେମ ଭଲ ପାଇବାର ପର୍ବ ହୋଲି। ଖାଲି ଏ ହୋଲି ପ୍ରତିବର୍ଷ ଆସିଥାଏ ଆଉ ସାଙ୍ଗରେ ଆଣି ଦେଇଥାଏ ରଙ୍ଗ ମିଠାର ଆସରା। ପରସ୍ପର ମଧ୍ୟରେ ଥିବା ରାଗ ଓ ଶତ୍ରୁତାକୁ ଭୁଲି ସମସ୍ତେ ହଜିଯାଆନ୍ତି ଖୁସିର ଆସରାରେ, ମସଗୁଲ ହୋଇଥାନ୍ତି ଖୁସିର ଆସରାରେ ଆଉ ରଙ୍ଗର ରଙ୍ଗିନୀ ଫଗୁଣର ନାଲି ନାଲି ରଙ୍ଗରେ ସଜେଇ ହେଇଥାନ୍ତି ସମସ୍ତେ। ଆଜ୍ଞା ହଁ, ଦର୍ଶକ ବନ୍ଧୁ, ଏ ଯେଉଁ ଦୃଶ୍ୟ ଆପଣମାନେ ଭିଜୁଆଲରେ ଦେଖୁଥିବେ, କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଗମ୍ଭାରୀ ପଞ୍ଚାୟତର ଦୃଶ୍ୟ, ଗମ୍ଭାରୀ ପଞ୍ଚାୟତ ଟୁଆ ଗାଁର ଦୃଶ୍ୟ। କୋଉଭଳି ଭାବରେ ସମସ୍ତେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମଜଗୁଲ ଅଛନ୍ତି ଖେଳରେ, ରଙ୍ଗର ରଙ୍ଗିନୀରେ ସମସ୍ତେ ସଜେଇ ହେଇଛନ୍ତି। ଆଜ୍ଞା ଦର୍ଶକ ବନ୍ଧୁ, ଏଇ ହୋଲି ଖାଲି ଆଣି ଦେଇଥାଏ ରଙ୍ଗ ନୁହଁ, ଖାଲି ରଙ୍ଗ ଆଣିନଥାଏ, ଆଉ ମଧ୍ୟ ଆଣିଥାଏ ଯେଉଁ ପରସ୍ପର ମଧ୍ୟରେ ଥିବା ଶତ୍ରୁତାକୁ ଦୂରେଇ ଦେଇ ଭଲ ପାଇବା ଆଣି ଦେଇଥାଏ ଏବଂ ଗୋଟେ ନୂଆ ସମ୍ଭାବନା ସୃଷ୍ଟି କରିଥାଏ, ଭଲ ପାଇବାର ସମ୍ଭାବନା ସୃଷ୍ଟି କରିଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତଙ୍କୁ ରଙ୍ଗେଇ ଥାଉ, ସମସ୍ତଙ୍କୁ ରଙ୍ଗୀନ କରିଥାଉ। ଆଜିର ଏଇ ରଙ୍ଗର ଆଶ୍ରାରେ ପୁରା ଚଳଚଞ୍ଚଳ ଗାଁ ଠାରୁ ସହର, ସମସ୍ତେ ପିଲାଠାରୁ ବୁଢ଼ା ସମସ୍ତେ ମଜଗୁଲ, ସମସ୍ତେ ଉତ୍ସବ ମୁଖର। ସମସ୍ତଙ୍କ ମନରେ ଦୀର୍ଘ 2 ବର୍ଷ ପରେ ଉତ୍ସାହ ଉଦ୍ଦୀପନା। ନାହିଁ ଆଉ କରୋନା କଟକଣା ଭୟ, ନାହିଁ ଆଉ ସରକାରୀ କଟକଣା। ଏହାକୁ ଆଖି ଆଗରେ ରଖି ସମସ୍ତେ ମଜଗୁଲ। ଦେଖନ୍ତୁ କୋଉଭଳି ଭାବରେ ଡିଜେ ବାଜୁଛି, ଡ୍ୟାନ୍ସ କରି ସମସ୍ତେ ମଜଗୁଲ ଅଛନ୍ତି। କିଏ ଥଣ୍ଡା ପିଉଛି, କିଏ ପରସ୍ପର ମଧ୍ୟରେ ଅବିର ଏ ଯେଉଁ ରଙ୍ଗ ବୋଳାବୋଳି ହେଉଛନ୍ତି। ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ମଧ୍ୟ ଲାଗି ରହିଛି। ଧନ୍ୟବାଦ।